ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି welcome କରୁଛି ମୋର ଛୋଟିଆ ଗୋଟେ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଟୁଲ ଭଜା। ତ ଟୁଲ ଆପଣମାନେ ଜାଣିନଥିବେ, ଟୁଲ ହେଉଛି ମହୁଲର ଯେଉଁ ଫଳ। ମହୁଲ ହେଉଛି ଫୁଲ, ଟୁଲ ହେଉଛି ଫଳ। ତ ବର୍ଷକୁ ଯେହେତୁ ଥରେ ଆସେ, ବୋଉ କହିଲା, ଆଜି ଚାଲ, ଇଚ୍ଛା ହେଉଛି ଟୁଲ ଖାଇବା ପାଇଁ। ତ ଆମ ଗାଁରେ ବେଶୀ ଟୁଲ ଗଛ ପ୍ରାୟ ନାହିଁ, ଏମିତି ଗୋଟେ ଦୁଇଟା ଅଛି। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଟୁଲ ଗଛ ପାଖରେ। ଦେଖିଲୁ ଟୁଲ ହେଇଛି। ତ ମୋ ବୋଉ ନାଠି ନେଇକି ଆସିଥିଲା, ସେଥିରୁ କିଛି ଟୁଲ ଟୁଲ ପାରିକି ଆସିଲା ବେଳକୁ ବାଟରେ ଦେଖା ହେଲା ଆମର ଜାମ୍ବୁ ଗଛ। ତ ସାଙ୍ଗମାନେ, ମୁଁ କହିଲି, ବୋଉ, ମୋ ପାଇଁ ଜାମ୍ବୁ ଦୁଇଟା ପାରିଦେ, ଜାମ୍ବୁ ନେଇକି ଗଲେ ଲୁଣ ଲଙ୍କାରେ ଖାଇବା। ତ ସେଥିରୁ ଜାମ୍ବୁ ପାରିକି ପଳେଇ ଆସିଲୁ ଆମେ ଘରକୁ। ଘରେ ଆସିକି ପହଞ୍ଚିଗଲା ପରେ ସାଙ୍ଗମାନେ, ଟୁଲକୁ ମୋ ବୋଉ ରଖିଥିଲା ଦେଣ୍ଠି ସବୁ ଟୁଲରୁ ବାଛିଦେଲା। ସାଙ୍ଗମାନେ, ବାଛି ସାରିଲା ପରେ ଟୁଲର ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇବେ। କ'ଣ ପାଇଁ ନା ନ ଛଡ଼େଇଲେ କଳା ପଡ଼ିଯିବ। ଟୁଲର ଚୋପା ଛଡ଼େଇକି କାଟିଦେଲା ପରେ ତାକୁ ଗରମ ପାଣିରେ 15 ମିନିଟ୍ ଭଳିଆ ଫୁଟେଇବେ। ଫୁଟେଇଲେ, କ'ଣ ପାଇଁ ଫୁଟେଇଲେ, କ'ଣ ହେଉଛି ନା ତା'ର କଷା ଅଂଶ ପଳେଇବ। ତ ତା ପାଇଁ ଅଦା, ରସୁଣ, ଲଙ୍କା, ଜିରା, ସୋରିଷ ଏତିକି ନେଇକି ଆପଣମାନେ କ'ଣ କରିବେ ନା ତାକୁ ଗ୍ରାଇଣ୍ଡର ହେଉ କିମ୍ବା ଶିଳରେ ହେଉ ଭଲ ଭାବରେ ଚିକଣିକି ବାଟିଦେବେ। ତାପରେ ବାଟି ସାରିଲା ପରେ ବୋଉ ଆମର ଏଠି ରେଡ଼ି ହେଇଗଲେ ଚୁଲି ଲଗାଇବା ପାଇଁ। ତ ବୋଉ ଚୁଲି ଲଗାଇ ସାରିଲା ପରେ ଆଗ ସେ ଚୁଲି ଲଗାଇବେ, ତାପରେ କଡ଼େଇ ବସେଇବେ। ତାପରେ କଡ଼େଇ ବସାଇ ସାରିଲା ପରେ ସେଥିରେ ତେଲ ଢାଳିକି ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ସେଥିରେ ମସଲାକୁ ଢାଳି ଦେବେ। ତାପରେ ଲୁଣ ଦେଇଦେବେ। ପାଣି ଦେଇକି ମସଲାକୁ ସିଝାଇ ଦେଲା ପରେ, କିଛି ସମୟ ସିଝିଲା ପରେ, ଟୁଲକୁ ଯେଉଁ ରଖିଥିବେ, ତାକୁ ଛାଣି ଆଣିକି ପାଣିରୁ ଟୁଲକୁ ସେଥିରେ ପକାଇଦେବେ। ତାପରେ ଅଳ୍ପ ପାଣି ଦେଇକି ତାକୁ 10-15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ତାପରେ କିଛି ସମୟ ପରେ ଦେଖିଦେବେ। ସାଙ୍ଗମାନେ, ଦେଖନ୍ତୁ, ଏଠି ଆମର ଟୁଲ ଭଜା ରେଡ଼ି ହେଇଗଲା। ତ ଆମେ ମା ଝିଅ ଟୁଲ ଭଜା ବାଢ଼ି ଆଣିଲୁ। ତାକୁ ସାଙ୍ଗମାନେ ଗରମ ଗରମ ଖାଇବେ। ଗରମ ଗରମ ଖାଇଲେ ଭଲ ଲାଗେ। ତ ସାଙ୍ଗମାନେ, ଆମ ଟୁଲ ଭଜା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ରହୁଛି ସାଙ୍ଗମାନେ, ବାଏ।